ସମସ୍ତଙ୍କୁ ଲାଗିଲା ଦୁର୍ଘଟଣା ଥିଲା, କିନ୍ତୁ ସେହି ରାତିଟା ଥିଲା ଗୋଟେ ପ୍ଲାନ୍। ସକାଳେ ଉଠିଲା ବେଳକୁ ହସ୍ପିଟାଲ ଖାଲି ପଡ଼ିଥିଲା। ମା ବାପାଙ୍କ ଡେଡ୍ ବଡି ବି ଦିଆଗଲା ନାହିଁ। ଡାକ୍ତର ଗାଏବ, ନର୍ସ ଗାଏବ। କେବଳ ଗୋଟେ ପୁରୁଣା ରେଜିଷ୍ଟର ପଡ଼ିଥିଲା, ଯେଉଁଥିରେ ଲେଖା ଥିଲା କେସ୍ କ୍ଲୋଜ୍ଡ, ନୋ ସର୍ଭାଇଭର୍ସ। ସେହି ସମୟରେ ସେ ଝିଅ ନିଜର 8 ବର୍ଷର ଭାଇର ହାତ ଧରି ଦୌଡ଼ିଲା। ରାସ୍ତାକୁ ଆସିଲା ତ ଗଳି ଗଳିରେ ଗୋଟାଏ କଥା, ସେହି ଝିଅକୁ ସବୁଆଡ଼େ ଗୁଣ୍ଡା ଖୋଜୁଛନ୍ତି। ଆଉ ସେହି କଳା ଜିପ୍ ପ୍ରତ୍ୟେକ ଗଳିରେ ବୁଲୁଥିଲା। ନିଜ ଭାଇକୁ 2 ମୁଠା ଖାଇବାକୁ ଦେବା ପାଇଁ ସେ ଝିଅ ଦିନ ରାତି ମଜୁରୀ କଲା, ସିମେଣ୍ଟ ବସ୍ତା ଉଠାଇଲା। କେବଳ ତା ସାନ ଭାଇ ରାତିରେ ଭୋକିଲା ନ ଶୋଉ, କିନ୍ତୁ ପ୍ରତ୍ୟେକ ସନ୍ଧ୍ୟାରେ ସେହି କଳା ଜିପ୍ ସାଇଟ୍ ବାହାରେ ରହୁଥିଲା, ଝିଅକୁ ଦୂରରୁ ନଜର ରଖୁଥିଲା। ଆଜି ସନ୍ଧ୍ୟାରେ ଜିପ୍ଟା ରାସ୍ତା ଅଟକାଇ ଦେଲା। ସେ ଜିପ୍ରୁ ଓହ୍ଲାଇଲା। ସେ କେବଳ ଏତିକି କହିଲା, ତୋ ଭାଇକୁ ଘରେ ଏକୁଟିଆ ଛାଡ଼, ଆଉ ତୁ ଆମ ସାଙ୍ଗେ ଚାଲ। ସେହି ଗୁଣ୍ଡା ତା କାନ ପାଖରେ ଧୀରେ କହିଲା, ଦୁର୍ଘଟଣାଟା କେବଳ ଏକ ଚେତାବନୀ ଥିଲା, ଅସଲ କାମ ଏବେ ଆରମ୍ଭ ହେବ। ଝିଅଟି ଭୟରେ ଜିପ୍ରେ ବସି ପଡ଼ିଲା, କିନ୍ତୁ ସେ ଗୋଟେ ଜିନିଷ ଦେଖିଲା। ଡ୍ରାଇଭରର ହାତରେ ସେହି ବ୍ରେସଲେଟ୍ ଥିଲା, ଯାହା ତା ବାପା ପିନ୍ଧୁଥିଲେ। ଏବେ ସେ ଝିଅ ଜିପ୍ରେ ବସିଛି। ସେ କ'ଣ ଆଉ ଥରେ ନିଜର ଭାଇକୁ ଦେଖିପାରିବ? ବ୍ରେସଲେଟ୍ର ରହସ୍ୟ କ'ଣ? ପାର୍ଟ 3ରେ ଜାଣିବେ ସେହି ଦୁର୍ଘଟଣାର ସତ୍ୟ କ'ଣ ଥିଲା। କମେଣ୍ଟରେ ପାର୍ଟ 3 ଲେଖିଦିଅ ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ।